ଜ୍ଞାନ ଦୁଇ ପ୍ରକାର ଯଦି ମିଳେ, ସକାରାତ୍ମକ ନକାରାତ୍ମକ, ତେବେ ଆମେ ସକାରାତ୍ମକ ଜ୍ଞାନ ପଥରେ ଚାଲୁଛୁ ବୋଲି କିପରି ଜାଣିବା? ଜ୍ଞାନ ତ ଗୋଟେ, ନକାରାତ୍ମକ ଜ୍ଞାନ କଣ କହିବ? ବିଡ଼ି ଟାଣିବା, ଖରାପ କାମ କରିବା, ଏସବୁ ଜ୍ଞାନ ନୁହଁ। ଇଏ ସବୁ ହଉଛି ଅଜ୍ଞାନ। ଜ୍ଞାନ ହଉଛି ଗୋଟିଏ। ଆଉ ଯିଏ ଜ୍ଞାନ ପଥରେ ଯିବ, ତା ଭିତରେ ବିତରାଗ ଭୟ କ୍ରୋଧ, ଅଭୟମ ସତ୍ୟ ସଂଶୁଦ୍ଧି, ଅମାନିତ୍ୱମ ଅଦମ୍ଭିତ୍ୱମ, ଏସବୁ ଗୁଣ ତା ଭିତରେ ଆସିବ। କର୍ମ ଓ ଭାଗ୍ୟ ମଧ୍ୟରୁ ବଡ଼ କିଏ? ଯାହାକୁ ତୁମେ ଭାଗ୍ୟ ବୋଲି କହ, ସିଏ ହଉଛି ଗତକାଲି କର୍ମର ଫଳ ଭାଗ୍ୟ ରୂପରେ ଆଜି ଆସେ। ଗତକାଲି କର୍ମର ଫଳ, ଗତକାଲି ଅର୍ଥାତ୍ ଅତୀତ।